ଫ୍ରେଣ୍ଡ ଆଜି ଆମେ ପଢ଼ମା ପୁଷ୍ପପୁର ଗଦ୍ୟର ଗୁଟେ କ୍ୱେଶ୍ଚନ ଡିସ୍କସନ୍ କରମା ଯେନ୍ଟା କି ତମେ ଯେନ୍ଟା ପଢ଼ଲେ ବି ସେ ଗୁଟେ ହିଁ ଲିଖିକରି ତମେ 7.5 ରୁ 7 ମାର୍କ ଆନି ପାର୍ବ ହେଲା। ଗୁଟେ କ୍ୱେଶ୍ଚନ ଲେଖବ 7.5 ରୁ 7.5। ତ ଆମେ ଦେଖମା କାଣା କାଣା ଏଥି ଲେଖିଛେ ହେଲା। ଏଟା ପୁରା ଗ୍ୟାରେଣ୍ଟି ଦେମି ପୁରା 7 ମାର୍କ ସିଓର। ତ ପଢ଼ମା ପୁଷ୍ପପୁରରେ ବର୍ଷା ବରଣର ସାରମର୍ମ ବର୍ଣ୍ଣନା କର। ଯେନ୍ଟା ପଢ଼ଲେ ବି ତମେ ସେ ଗୁଟେ ହିଁ ଲେଖବ ହେଲା। ତ ଲେଖ ଐତିହାସିକ ଗବେଷକ ପ୍ରାବନ୍ଧିକ ଓ ପ୍ରତ୍ନତତ୍ତ୍ୱବିତ୍ ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବେଶ ଜଣାଶୁଣା। ଧାଡ଼ିକ ହେଲା ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗା ଠାରେ 1909 ମସିହା ଡିସେମ୍ବର 1 ତାରିଖ ଦିନ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦେଖ ଏଇନ ଜାଣିପାରିବ ଯେ ତମେ ଯଦି ମସିହା ବି ଯଦି ନାଇଁ ଜାଣିପାରିଲ ସେ ଲେଖ ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ହେଲା। ଏଇଟା ଲେଖବ। ତାଙ୍କ ରଚିତ ସୃଷ୍ଟି ଗୁଡ଼ିକ ହେଲା। ତ ଆମେ ଦେଖିବା କିଛି ଜାଣିଲେ ବି ଦୁଇଟା ସୃଷ୍ଟି ଦେବ। ମୋ ସମାଜର ଓଡ଼ିଆ ପ୍ରବନ୍ଧ ମାନସ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟଟା ଦେଇଥିବ। ପ୍ରବନ୍ଧ ମାନସ, ସାରଳା ସାହିତ୍ୟରେ ଐତିହାସିକ ଏବଂ ଆତ୍ମଜୀବନୀ। ମୋ ସମାଜରେ ଓଡ଼ିଶା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେନ୍ଥିର୍ ପୁରସ୍କାର ପାଇଥିଲେ? ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ମୋ ସମୟରେ ଓଡ଼ିଶା ପାଇଁ ପୁରସ୍କାର ପାଇଛନ୍ତି। ଓ ଇତିହାସ ପାଇଁ ସେ 1976 ମସିହାରେ ତାଙ୍କୁ ପଦ୍ମଶ୍ରୀ ଉପାଧି ବି ମିଳିଥିଲା। ପଦ୍ମଶ୍ରୀ ଉପାଧି ବି ମିଳିଥିଲା। ତ ତାପରେ ଦେଖମା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରବନ୍ଧ ମାନସ ପୁସ୍ତକରୁ ଆନିତ। କେନୁ ଆଇଛେ? ପ୍ରବନ୍ଧ ମାନସରୁ ଆଇଛେ। ଗଦ୍ୟରେ ମେଘଦୂତଟି ଏ ରଚନା କରିଛନ୍ତି ପ୍ରାବନ୍ଧିକ ପୁଷ୍ପପୁର ବା ଆଧୁନିକ ପାଟଣାକୁ ସ୍ୱଦେଶ ପ୍ରୀତି ଲେଖକ ଓଡ଼ିଶା ପଠାଇଛନ୍ତି ମେଘକୁ। ତ ଲେଖକ କେନ ଅଛନ୍? ପାଟନା ବୋଲେ ଯେନ୍ଟା ବିହାର ଯେନ୍ ଖାନ ସାର୍ ଯେନ୍ ପଢ଼ୁଛନ୍ ସେ ପାଟନାରେ ସିନା ସେମାନେ ଅଛନ୍। ଆଉ ସେନ କରି ସେ ପାଟନା ବିହାରର କାଣା ରାଜଧାନୀ ହେଉଛି ପାଟନା। ତ ପାଟନାରେ ସିନା ଥାଇକିରି ଇଏ ବେକାର କେନ ରାଜଧାନୀ ଥିଲେ ସେଟା କହିଛନ୍ତି ଯେ ତୁଇ ଯାରେ ମେଘ ଆମର ଓଡ଼ିଶାରେ ବର୍ଷିବୁ ଯା। ତ ସେ ମେଘ ଦ୍ୱାରା ଦୂତକେ ବନେଇକରି ଆମ ଓଡ଼ିଶାର ସବୁ ଜିଲ୍ଲାକେ ସିଏ ଗୋଟେ ରୂପ ଦେଇଛନ୍। ଲୋକଙ୍କର ଆଗେ ଜଣେଇଛନ୍ ଯେ ଓଡ଼ିଶା ଏନ୍ତାଟା ତାର କେତେ ଭଲ ଓଡ଼ିଶା ସେ ସେଟା ଜଣେଇଛନ୍ ହେଲା। ତାଙ୍କର ଜନ୍ମଭୂମି ମୟୂରଭଞ୍ଜ ଦେଇ ସେ ଗଞ୍ଜାମ ଓ ଜୟପୁର ପର୍ଯ୍ୟନ୍ତ ଯିବ। ଏଥିରେ ବିଦଗ୍ଧ ପ୍ରକୃତି ପ୍ରେମ, ଦେଶଭକ୍ତି, ଇତିହାସ ବୋଧକ ଏକତ୍ର ସମ୍ମିଳନୀ ହୋଇଛନ୍ତି। ତ ଜାଣିଲ ଲେଖକଙ୍କ ଅନାମ ଯୁଗର ବିତାଡ଼ିତ ବିରହ ପକ୍ଷ କଥାଟି ମନେ ପଡ଼ିଯାଇଛି। ବିରହ ପକ୍ଷୀଟି ବିରିଦକୁ ପୂଜା କରି ଆଲକାପୁରୀରେ ପ୍ରିୟା ପାର୍ଶ୍ୱକୁ ନିଜ ବିରହର କାହାଣୀ ପଠାଇଛନ୍ତି। ତ ପିଲାମାନେ ଇଟା ହେଉଛି ପୁରା ବହୁତ ମେନ୍ ପଏଣ୍ଟ ଇଟା ହେଲା। ଏତ୍କିଟା ପୁରା ଏଇଟା ସିଓର ଲେଖବ। ତମେ ପୁରା ପଇଟ ପଛେ କରବ ଏଇଟା ପୁରା ଭୁଲବ ନାହିଁ। ଏଇଟା ଯଦି ଲେଖିଛ ବୋଲେ ତମକୁ ସିଓର 7.5 ମାର୍କରୁ 7 ମାର୍କ ସିଓର ମିଳିବ ହେଲା। ବିରହ ବିଧୁର ମେଘକୁ ଚାହିଁ କହିବୁରେ ମେଘ କାନ୍ତକୁ ଯାଇ, ଏଇଟା ହେଉଛି ତାର ପଙ୍କ୍ତି। ଲେଖକ ଦେଖିଛନ୍ତି ଜଳ ଅଭାବରେ ଉତ୍କଳ ହାହାକାର ହୋଇ ପଡ଼ିଛି। କାରଣ ଜଳର ଅଭାବରେ ହାହାକାର ମତଲବ ନାଇଁ ବୁଝିଲ ବୋଲେ ପୁରା ଲୋକ ଶୁଷେ ମରିଯାଉଛନ୍ ଭୂଆ ଶୁଷେ ହେନ୍ତା। ତେଣୁ ସେ ମେଘକୁ ଅନୁରୋଧ କରିଛନ୍ତି ଉତ୍କଳ ଆସିବା ପାଇଁ, ସାରା ଭାରତବର୍ଷକୁ ବୁଲିବା ପାଇଁ। କାଲି ମେଘ ପଛରେ ପଡ଼ିଯିବ। ଲେଖକ ଉତ୍କଳର ମାନଚିତ୍ରକୁ ମେଘକୁ ଦେଖାଇଛନ୍ତି। ଉତ୍କଳ ନାରିକେଲରେ ସୁଶୋଭିତ। ଏଠାରେ ନିବିଡ଼ ବନରାଜି ଶ୍ୟାମ ଶୋଭା ପାଉଛି। ଏ ଉତ୍କଳ ମାତା ବୀର ପ୍ରସବିନ କୋଟି କୀର୍ତ୍ତି କୀଟିନୀର ତଟିନୀ ତଟମାଲି ପ୍ରଚ୍ଛନ୍ନତନ ଧାରିଣୀ ସୁଜଲା ସୁଫଲା ଶସ୍ୟ ଶ୍ୟାମଳା। ଆଜି ସେ ପତିତ ଲାଞ୍ଛିତ ଓ ଖଣ୍ଡିତ। ଉତ୍କଳର ଶସ୍ୟ କ୍ଷେତ୍ରକୁ ମନ ଦୁଃଖରେ ଆକାଶକୁ ଚାହିଁଛନ୍ତି। ତ ଲେଖବ ଏଇଟା ହେଲା ତମର ମନୁ ଦୁଇ ଧାଡ଼ି ଲେଖିଲେ ବି କିଛି ଫରକ ନାଇଁନ। ବାକିରେ ଏତ୍କି ଲେଖିଦେଲ ବି ନାଇଁ ତମର 3.5 ମାର୍କ ସିଓର ମିଳିଯାଇଥିବ ଏତେରେ। ଆଉ ଫେର ଅଛି ତାହେଲେ ଦେଖ ଦେଖମା ତେଣୁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ସଂଗଠକକୁ ବେଣୁଧ୍ୱନି ଗୋପାଳଙ୍କ ଗଲଘଣ୍ଟ। ଗୋପାଳଙ୍କ ହେଲା କାଣା? ଗୋପାଳ ଯିଏ ଗୋକେ ପାଳନ କରୁଥିବା। ସେଟା ଘଣ୍ଟି ପିନ୍ଧ ଦେଖିବ ଗାଈ ମାନେ ଘଣ୍ଟି ମାନେ ପିନ୍ଧିକରି ଯାଉଛନ୍ ଡିନ୍ ଡିନ୍। ଶୁଣି ଗ୍ରାମର ସୀମା ମେଘ ହିଁ ଜାଣିପାରିବୁ। ନାରୀମାନଙ୍କର ଚାଲିରେ ମଧ୍ୟ ସେ ଉତ୍କଳ ବୋଲି ଜାଣିପାରିବୁ ହେଲା। କାରଣ ନାଇଁ ମୋ ଚାଲିରେ ତୋର ଚାଲି ଦେଖିରେ ମୁଇଁ ଜାଣିଗଲି ନ ହେଲା। ତ ଏମିତିକିରି ବି ଜାଣିପାରିବ।
ଏହି ବନବାସୀମାନେ ମଧ୍ୟ ମେଘକୁ ଚାହିଁଥିଲେ। ତେଣୁ ଏହି ନିଘଞ୍ଚ ବନାନୀକୁ ନିରାଶ ନ କରିବା ପାଇଁ ସେ ଲେଖକ କହିଛନ୍ତି, ମେଘକୁ ଦେଖି ନିର୍ଝରଣା ଗିରି ଦରିରେ କ୍ରୀଡ଼ାରତ ବସ୍ତ୍ର ତଡ଼ି ପରି ନାଚି ଉଠିବ। ତ କାଣା ଦେଖି ମେଘକେ ଦେଖିକରି ସେ ପୁରା ନାଚି ଉଠିବ। ତ ପୁରା କାଣା ଦେଖମା ଏଠେନ୍ କେକିର ସ୍ୱରରେ ବନଭୂମି ନାଚି ଉଠିବ। କଦମ୍ବ ଫୁଲରେ କଣ୍ଟକିତ ହୋଇ ଉଠିବ କୃଷ୍ଣଚୂଡ଼ା ନିଜ ତନୁକୁ ଦେଖି ତରୁଣୀ ପରି ଲଜ୍ଜା ରୂଢ଼ି ହୋଇ ପଡ଼ିବ। ଯଦି ମେଘର କ୍ଳାନ୍ତି ଆସେ ସେ ଗନ୍ଧମାର୍ଗ ବା ମାଲ୍ୟଗିରି ଦେଖ ତ ଏଇଛନ୍ ଫିଲ୍ମଟେ ଯେ ମାଲ୍ୟଗିରି କାଣା ମାଲ୍ୟଗିରି ଯେ ଆଶ୍ରୟ ନେବ ତମେ ଏମିତି ବି ସ୍ୱର କରିପାରବ। ତାଇ ଯଦି ମେଘ କଥା ହେଲେ ସେ କେନ ରହିବା ସେ ମାଲ୍ୟଗିରି ନହେଲେ ତ ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରି ଫିଲ୍ମ ସ୍ୱର କରିଦେବ। ମାଲ୍ୟଗିରିରେ ଆଶ୍ରୟ ନେଇଛନ୍ ହେଲା। ତାପରେ ଲେଖକ ପୁଣି କହିଛନ୍ତି, ମେଘ ପଶ୍ଚିମାମୁଖ ଗତି କରି ସମ୍ବଲପୁର ଅଞ୍ଚଳରେ ପହଞ୍ଚିବୁ, ମହାନଦୀକୁ ଦର୍ଶନ କରିବୁ। କାଣା ସମ୍ବଲପୁର ଫାଲ୍କେ ଯିବୁ, ପଶ୍ଚିମ ଓଡ଼ିଶା ଯେନ୍ଟାକି ବୁଲୁଛେ ଆମେ ସମ୍ବଲପୁର ଗୋଟେ ଇମ୍ପୋର୍ଟାଣ୍ଟ ମହାନଗର ନିଗମ, ତମେ ପଲିଟିକାଲ ସାଇନ୍ସରେ ପଢ଼ିଥିବ। ସମ୍ବଲପୁର ଅଞ୍ଚଳରେ ପହଞ୍ଚିବୁ, ମହାନଦୀକୁ ଦର୍ଶନ କରିବୁ। ଏହି ମହାନଦୀ ପାଣିରେ ନାରୀମାନେ ସ୍ନାନ କରି ଶେଫାଲି ପରି ଦେଖାଯାନ୍ତି। ଶେଫାଲି ଗୋଟେ କାଣା ଫୁଲଟି, ଶେଫାଲି ବାଗେ ଦେଖାଯାସନ୍ ପୁରା। ମହାନଦୀର ସରିବା ପରେ ମହାନଦୀ ଦେଶରେ ସମସ୍ତ ଅଞ୍ଚଳକୁ ସ୍ପର୍ଶ କରି ସାରିବା ପରେ କପିଳାସକୁ ସର୍ଫ କରି ଆସିବୁ। କପିଳାସ ଯିବାରେ ଚାଲ କେନା କପିଳାସକୁ ଯିବୁ। ତାପରେ ଘନ ବୋଲେ କିଏ ହେଇଛନ୍, ଘନ ବୋଲେ ବି ମେଘ ହେଲା। ଘନ ପହଞ୍ଚିବ କଟକ ପାଖରେ। ଏହି କଟକ ଦିନ ଥିଲା ଗର୍ବିତ ରାଜା ମର୍କଟକେଶରୀ ରାଜଧାନୀ। କେନ ଗୋଟେ ରାଜଧାନୀ ଥିଲା ଆମର। ତ ମର୍କଟକେଶରୀ କୀର୍ତ୍ତି ଆଜି ଯାଏ ବାରବାଟୀର ସଲିତ ପଥର ଧରି ରଖିଛି। ଏହି ଶିଳାଖଣ୍ଡକ ଖୋଦିତ ହୋଇ ତାଙ୍କର କୀର୍ତ୍ତିମାନ। ତ ଧାଡ଼ିକ ନି ଲେଖିଲେ ବି ଚଲବା। ତ ଯଦି ଲେଖିଲବାର କଥା ବାକିରେ ଯେନ୍ତା କରୁଛ କର। ତ ଲେଖିଦିଅ, ମେଘ କଟକରୁ ଦକ୍ଷିଣମୁଖୀ ଗତି କରିବ। ସେଠାରେ କୋଣାର୍କର ଚାରୁ ଚୂଡ଼ାକୁ ଚୁମ୍ବନ କରି ଯଦି ଚୁମ୍ବନ ନ କରେ ତେବେ ତାର ଉତ୍କଳ ଭ୍ରମଣ ସାର୍ଥକ ହେବନି। ଇଟ୍ ମିନ୍ସ କାଣା ତମେ ବୁଝିଲ ଯେ ସେ ଯଦି ଉତ୍କଳକେ ଯିବୁ ତୁଇ ଅମକା ଜାଗାକେ ଗଲୁ ଆର୍ ସେଟା ନାଇଁ ଦେଖିଲୁ ତୁଇ କାଣା ଲାଭ ଦେଲା ଯେହେତୁ ଉତ୍କଳକେ ଆବା ସେ ଯଦି କୋଣାର୍କର ସେ ଚାରୁ ଚୂଡ଼ାକେ ଯଦି ନାଇଁ ଦେଖିଲା କି ତାର ଆବାର ଉତ୍କଳ କିଛି ଲାଭ ନାଇଁ ଦିଏ ହେନ୍ତା ଗଲା ତ ହିଁ ସେନ୍କେ ହିଁ ଯିବୁ। କୋଣାର୍କର ଅଣଗତି କୀର୍ତ୍ତି ରାଜି ଦେଖି ମେଘ ଚକିତ ହୋଇଯିବ। ସେହି କୋଣାର୍କର ପାଦ ଦେଶରେ ଅଟକି ଯାଇ ଲିଙ୍ଗରାଜ ନିକଟରେ ଚୂଡ଼ାଚୂର୍ଣ୍ଣକୁ ସ୍ପର୍ଶ କରିବ। ଲିଙ୍ଗରାଜ ଚାରୁ ଚୂଡ଼ାକୁ ସ୍ପର୍ଶ କଲାବେଳେ ଉତ୍କଳର ଶଙ୍ଖ ଧ୍ୱନିରେ ଚତୁର୍ଦିଗ କମ୍ପି ଉଠିବ। ସେହି କୋଣାର୍କ କୀର୍ତ୍ତିରାଜ ଖୁବ୍ ସୁନ୍ଦର। ଏହି ଭୂମି ମୋହିନୀ କୋଣାର୍କ ଆଜି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଏକ ଦ୍ୱୀପ ଗର୍ବିତ ଓଡ଼ିଶା। ଏହା ହିଁ ସଂକେତ। ଏହି ମୂଳ ମନ୍ଦିର ଯଦି ମୁଁ ଫେରନ୍ତି ତେବେ ସେ ଅତୀତ କୀର୍ତ୍ତିରାଜି ଉଠନ୍ତି ବା ଉଜ୍ଜ୍ୱଳ ଉଦ୍ୟାନରେ ସିନ୍ଧୁ ଘର ବୁଡ଼ାଇ ଦିଅନ୍ତି। କୋଣାର୍କକୁ ଚୁମ୍ବନ କରି ସାରିବା ପରେ ମହୋଦଧି ଉପକୂଳକୁ ଶ୍ୟାମଳ କରି ନୀଳାଚଳ ପଥକୁ ଯିବୁ। ନୀଳାଚଳ ଧାମ ଯାଇ ମୁଁ ଶୁଣିଛ କି? ତ ନୀଳାଚଳ ବୋଲେ କାଣା ଜଗନ୍ନାଥ ମନ୍ଦିରକେ ଯିବୁ। ନୀଳାଚଳ ପଥରେ ଯିବା ସମୟରେ ସାକ୍ଷୀଗୋପାଳ ଠାରେ ଦେଖବ ଆମର ଏଜୁକେସନରେ ଅଛି। ସାକ୍ଷୀଗୋପାଳ ଯେନ୍ ପଢ଼ିଥିଲେ ହେନ୍ତା ତ ସାକ୍ଷୀଗୋପାଳ ପ୍ରବର୍ତ୍ତିତ ସନ୍ଧାନରେ ଯଶକୀର୍ତ୍ତି ହୋଇଯିବୁ। କ୍ଷଣକାଳ ଅଟକି ଯିବୁ। ଏହି ସାକ୍ଷୀଗୋପାଳ ଠାରେ ଅଳ୍ପ ଦିନ ତଳେ ସୁଶୀଳା ଅଶ୍ରୁଲା ଖର୍ବକ୍ଷମା ମନୁଷ୍ୟଟିଏ ବକୁଳ ବନରେ କୁଟୀର ଚରି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖାଇଥିଲି। ସେ ଥିଲା ଉତ୍କଳର ମହାନିଶାର ଯୁବଜ୍ୟୋତି ଅଥବା ସେ ଥିଲା ନିର୍ଜନ ମହାନଗର କ୍ଷଣ କୋଣ ମଧୁର ନିର୍ମମ। କିନ୍ତୁ ସେ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଛି। ଆଜି ପର୍ଯ୍ୟନ୍ତ ସେହି ମଞ୍ଜୁଚୁରିଆ ବନ ତାର ସ୍ମୃତି ଓ ଆଦର୍ଶକୁ ଧରି ରଖିଛି। ସେ ଆଦର୍ଶ ଆଜି ଯାଇ ନାହିଁ। ମେଘ ବାଷ୍ପକୁଳ ହୋଇ ଏମାନଙ୍କ ମସ୍ତକକୁ ଚୁମ୍ବନ କରି ଏମାନେ ଶ୍ୟାମଲା ଓ ଉଜ୍ଜ୍ୱଳ କରି ଯିବ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ନୀଳାଚଳରେ ଯାଇ ପହଞ୍ଚିବ।
ପବନ ଦ୍ୱାରା ତାର ଗତିକୁ ଦ୍ରୁତତର କରି ଦେଇ ଯାଉ ଯାଉ ଅନେକ ଦୂରରୁ ନୀଳାଚଳ ବାନା ଦେଖାଯିବ। ସେହି ନୀଳାଚଳ ଏହା ହେଉଛି ଉତ୍କଳର କମଳ କେଶରୀ। ଏହା ହେଉଛି ଚାରି ଧାମ ଭିତରୁ ଗୋଟେ ଧାମ, ଯେନ୍ଟାକି ଆମର ଇନ ଅଛି ଓଡ଼ିଶାର ଲୋକେ ଆମେ ବହୁତ ଗର୍ବ ହେବାର କଥା ଏ ନୀଳାଚଳ ଧାମର ଲାଗି ହେଲା। ତେବେ ଜାଣିଯାଏ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଏଠାରେ ଶାନ୍ତି, ସ୍ମୃତି, ମୈତ୍ର, ଭକ୍ତି ଓ ବିସ୍ମିତ ଏକାଥରରେ ପୁଞ୍ଜୀଭୂତ ହୋଇଅଛି। କିନ୍ତୁ ଆଜି ଆଉ ସେ ଉତ୍କଳ ନାହିଁ, ସେ ନୀଳାଚଳ ନାହିଁ। ସବୁ ଶାନ୍ତି ମୈତ୍ର ମାଳିରେ ସେ କାଙ୍କଲା ହୋଇଛନ୍ତି। କାରଣ ମାନେ ଲୁଣ୍ଠନ ସବୁ ଇଂରେଜ ମାନେ ଯେନ୍ ଆଇଲେ ଆମର ସେ ଯେନ୍ କୋଣାର୍କ ମନ୍ଦିର ଚୁମକ ଥିଲା ସେଟା ବି ନେଇଗଲେ। ତ କୋହିନୂର ହୀରା ଜିନିଷ ସେଟା ବି ନେଇଗଲେ। ତ ଆମେ କାଣା ଗୋଟେ ଭଲ ମଣିଷ ହେଇକରି ଆମେ ଯେନ୍ତା କୋହିନୂର ହୀରା ଫେରେଇ ପାରମା ସେ ଜାଗାରୁ ଇଂଲଣ୍ଡ କି ଯାଇକରି ସେନ୍ତା ଲୋକଟେ ତମେ ବନ ଆର ଦେଶର ନାଁ ରଖ, ଜାତିର ନାଁ ରଖ। ତ ମୁଁ କହିମି ହେତିକି ତମକୁ ସବୁ ଶାନ୍ତି ମୈତ୍ର ବାଣ୍ଟିରେ ସେ ଗଲା ବୁଝନ୍ତି। ଆଜିକାଲି ସେହି 60 ପଉଟି ଭାଗ ଖାଇ ତୃପ୍ତି ହୋଇ ଉଠୁଛନ୍ତି। ସେ ଆଉ କାହାର କାତର ଡାକ ଶୁଣୁନାହାନ୍ତି। ତାମାନେ ଦରିଦ୍ରର ଡାକ ନେ ଶୁଣବା ବୋଲଛନ୍, ବାକିଟା ଶୁଣୁଛନ୍ ଟିକେ ଟିକେ। ଦରିଦ୍ର ଭକ୍ତ ଯେତେବେଳେ ଆକଲ ହୋଇ ଡାକୁଚଳିଲେ ତାଙ୍କର କଣ୍ଠ ବନ୍ଦ ହଉନାହିଁ। ସେ ସେ କାଣ୍ଠୁ ବଲି ଯାଇଛନ୍ତି। ତ ଏତକି ଯଦି ତମେ ଲେଖିଦେଲ ନାଇଁ ତମକୁ ସିଓର 7.5 ମାର୍କାନୁ 7 ମାର୍କ ପ୍ଲସ୍ ମିଲବା ସିଓର ହେଲା। ତ ଆଜି ପାଇଁ ଏତିକି। ପିଲାମାନେ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିନବ ଆଉ ଲାଇକ୍ ଟିକେ କରିନବ ହେଲା। ଧନ୍ୟବାଦ।